மங்களம் பகவான் விஷ்ணு மங்களம் கருடாத்வஜ மங்களம் புண்டரீகாக்ய மங்களம் புருஷோத்தமம் மாதவ மாதவ வாக்கியம் மாதவ மாதவ ஹரி ஸ்மரந்தி சாதவ நித்யம் சகல காரியேஷு ଚରଣାରବିନ୍ଦରେ ସର୍ବପ୍ରଥମେ ମୁଣ୍ଡିଆ ମାରୁଛି ପଠାଣି ସମନ୍ତ ମାଟି ବିଦ୍ୟାନଗରୀ ଖଣ୍ଡପଡ଼ା ମାଟିରେ ଉପସ୍ଥିତ ସମସ୍ତ ଜଗନ୍ନାଥ ସଦୃଶ ଗୁରୁ ଗୁରୁଜନ ମାରଙ୍କର ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି ଲକ୍ଷ୍ମୀ ସ୍ୱରୂପ କରୁଣାମୟୀ ମା ମାନଙ୍କର ଚରଣାରବିନ୍ଦରେ ମୋ ମଞ୍ଚରୁ ଅକିଞ୍ଚନ ଉପସ୍ଥାପକ ମନୋଜ ପ୍ରଧାନ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମହାପ୍ରଭୁ ଜୟ କାଳିଆସନ୍ତ ଆଜି ପବିତ୍ର ଦିବସରେ କାର୍ତ୍ତିକ ମାସରେ ପବିତ୍ର ଦିନ 1918 ବ୍ୟାଚର ସମସ୍ତ ବନ୍ଧୁମାନେ ଏକାଠି ହୋଇ ପବିତ୍ର କାର୍ତ୍ତିକ ମାସରେ ଯୋଉ ପବିତ୍ର କାର୍ଯ୍ୟକ୍ରମ ଦୀର୍ଘ 3 ବର୍ଷ ଧରି କରୁଛନ୍ତି ମୋ ତରଫରୁ ମୁଁ ଅନେକ ଅନେକ ଭଜନ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଅର୍ପଣ କରିବି ନିବେଦନ କରିବି ଆପଣମାନଙ୍କୁ ଆଜିକାର ପବିତ୍ର ବଡ ଦାଣ୍ଡରେ ଦିନେ ବିଶାଳ ସମୁଦ୍ର ଭିତରେ ଗୋଟିଏ ମାଛ ପଚାରିଲା ଆଜ୍ଞା କଇଁଛକୁ କହିଲା କଇଁଛ ଭାଇ ଦେଖିଲ ଦେଖିଲ ଇଏ ଯୋଉ ବଡ ଦେଉଳରେ ନେତ ଫରଫରେ ଉଡିଛି ସେ ଦେଉଳ ଭିତରେ ଗୋଟେ ଖଣ୍ଡିଆ ଦେହ ଅଛନ୍ତି ସିଏ କଣ ଭକ୍ତର ଡାକ ଶୁଣନ୍ତି କଇଁଛ ଆଜ୍ଞା ବୁଝିପାରିଲାନି ସମୁଦ୍ର ଭିତରେ ମାଛ କହୁଛି ଯେ ମାଛ ଭାଇ କଣ ଏମିତି କହୁଛ କିଏ ସେ ଖଣ୍ଡିଆ ଦିଅ ନା ସେ ଦେଉଳ ଭିତରେ ଯୋଉ ଖଣ୍ଡିଆ ଦିଅ ଅଛନ୍ତି ସିଏ ଭକ୍ତର ଡାକ ନ ଶୁଣିଲା ଭଳି ଶୁଣନ୍ତି ଶୁଣିଲା ଭଳି ନ ଶୁଣନ୍ତି ପୁଣି ବୁଝିପାରିଲାନି କଇଁଛ ପଚାରୁଛି ମାଛକୁ ଯେ ଭାଇ କଣ ସିଏ ନ ଶୁଣିଲା ଭଳି ଶୁଣନ୍ତି ଶୁଣିଲା ଭଳି ନ ଶୁଣନ୍ତି ମୁଁ କିଛି ବୁଝିପାରୁନି ବୁଝେଇ ଦଉଛି ମାଛ କଇଁଛକୁ କଇଁଛ ଭାଇରେ ସେଦିନ ଦ୍ରୌପଦୀ ଯେତେବେଳେ ଗୋଟିଏ ହାତ ଛାତିରେ ରଖି ଡାକୁଥିଲେ ଭଗବାନଙ୍କୁ ବୈକୁଣ୍ଠପୁରରେ ଲକ୍ଷ୍ମୀ ସାନ୍ତାଣୀ ଯେତେ କହୁଛନ୍ତି ପ୍ରଭୁ ଯାଉନାହାନ୍ତି ଦ୍ରୌପଦୀର ପ୍ରାୟ ବସ୍ତ୍ରହରଣ ହଉଛି କେତେ ଆତୁଳ ଚିତ୍କାର କରି ଆପଣଙ୍କୁ ଡାକୁଛି ମଣିମା ତାକୁ ଖଣ୍ଡିଏ ବସ୍ତ୍ର ଆପଣ ଦାନ କରନ୍ତୁ ହସିଦେଲେ ଟିକେ ମୋ କାଳିଆ ଶାନ୍ତ କହିଲେ ଲକ୍ଷ୍ମୀ ଗୋଟେ ଲୁଗା ମାଗୁଛି ସେ କଣ ମୋ ଇଚ୍ଛା ପରା ତାକୁ କୋଟି କୋଟି ଲୋକ ଲୁଗା ଦବାରେ ନା ପ୍ରଭୁ ଅସୁବିଧା କଣ ନା ଗୋଟିଏ ହାତ ଛାତିରେ ରଖିଛନ୍ତି ଦ୍ରୌପଦୀ ଯେ ପର୍ଯ୍ୟନ୍ତ ସେ ହାତକୁ ସିଏ ନ ଛାଡି ଦେଇ ନ ଟେକି ନ ଦେବେ ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ବସ୍ତ୍ର ଦାନ କରିବିନି ହେ ମୋର ମା ବାପା ମାନେ ଟେକିଦେଲେ ଦ୍ରୌପଦୀ 2 ହାତ ଗୋଟିଏ ବସ୍ତ୍ର ମାଗୁଥିଲେ ଦ୍ରୌପଦୀ କୋଟି କୋଟି ବସ୍ତ୍ର ଦାନ କରିଦେଲେ ମୋ କାଳିଆ ଶାନ୍ତ ମୁଁ ନିବେଦନ କରିବି ଆଜି ବଡ଼ ଦାଣ୍ଡରେ ଉପସ୍ଥିତ ସମସ୍ତ ଶ୍ରୋତା ବନ୍ଧୁ ମାନଙ୍କୁ ଟିକେ ଦୟାକରି 2 ହାତ ଟେକିବା ସମସ୍ତେ
जगन्नाथ को पाई गोटे स्वरे कहिबा बोलिए जगन्नाथ भगवान की हाथ टिके टेकिबा सब मंदिर को जीवे मां माने मुंडिया मारिबे मो कालिया सांसंग मंदिर को गले टिके हाथ टेकि टिके देखिबे सब मंदिर को जीवे मुंडिया मारिबे मो जगन्नाथ महाप्रभु हाथ टेका दियो घर को ज्योतिष गले हाथ बढ़े दूच नना मो हाथ देख लो भाग्य रे कौन अच्छी मो जगन्नाथ महाप्रभु कहले रे मनीष मोर जोड़ी आखि गोटे आखिर ना प्रज्ञा गोटे आखिर ना ज्ञान गोटे आखिर ना सूर्य गोटे आखिर ना चंद्र तो हाथ रो पापुली रेखा को जिते थर बारंबार मते देखेबू तोर जिते ग्रह दिष्ट अच्छी मु सब खंडन करि देबी निवेदन करिबा समस्त देखिबा दुई हाथ केहि लाज करि बोलिए जगन्नाथ भगवान की सुभद्रा मैया की बलभद्र बड़ ठाकुर की सुदर्शन जी महाराज की समस्त मंगल हो बुलानंदे एक बार भाई ठीक है हरिवल का सुविधा नहीं गान को समस्त मंगल हो बुलानंदे एक बार मां माने फुल फुल लगी दिया समस्त दबा गुरु होली केही लाज करिवान समस्त जगन्नाथ पै पवित्र मास रो गुरु होली दबा भाई माने के हरि बोल दबा मां माने के गुरु होली देबे गोटिए सांगरे हरि बोल गुरु होली पड़िव समस्त टिके टेकी दियंतु दुई हाथ गोटे जोरदार करताली दियंतु मंच को स्वागत करिवा ओडिसा रो लख प्रतिष्ठित कंठ शिल्पी ओडिसा रो घरे घरे परिचित अनेक कैसेट रे अनेक चैनल रे आपण माने जहां को देखिबा को पाउछंती जहां को सुरलित स्वरूप आपण माने कर्णपात करंती ओ मंच को स्वागत करिवे सुधांशु महापात्र गोटे जोरदार करताली दियंतु स्वागत करिबा श्रीमतांकर सुरु आपण मानन पाई आज संध्यार प्रथम भजन जय जगन्नाथ जय जय जगन्नाथ जय जगन्नाथ महाप्रभु जय कलिया सांत मंच को स्वागत करूची आज मंच मुख्य आकर्षण ओडिसा रे घरे घरे परिचित आपण मान को लोकप्रिय कंठ शिल्पी श्री बसंत पात्र मुदाय के मंच से हेबे एवं मेलन पाणी भाई महोदय को निवेदन कर दय करे मंच से हेबे आपण मान को सब कलाकार मान को निवेदन करूची दय करे मंच का आपण को जोरदार करताली आपण माने समस्त देबे बहुत बहुत धन्यवाद जय जगन्नाथ जय जगन्नाथ जय जगन्नाथ कलिया संत जय जगन्नाथ महाप्रभु देखा को पाइबे जहां खंडपुरा श्री मंदिर रे जगन्नाथ दर्शन कांची अभिधान करिवा पई आज महाप्रभु बाहरि छथि सेई बेसरे आज कालिया सांत दर्शन दउछथि ई अपूर्व दिन अपूर्व भाग्य आज महाप्रभुंकर दर्शन एवं आपण मानंक सम्मुखरे जगन्नाथंकर पवित्र कथा कहिबार सुजोग जगन्नाथंकर भजन गाइबार सुजोग मिलिछि बहुत बहुत धन्यवाद निवेदन करछि सुधांशु महापात्रंकु शुणिबा तांकर सुरु आपण मानंक परवर्ती प्रथम भजन जोरदार करताली आपण मान समस्त दियंतु बहुत बहुत धन्यवाद जय जगन्नाथ जय जगन्नाथ जय जगन्नाथ महाप्रभु आपण मानंक थरु समस्त आपण मान तांक पर जोरदार करताली देबे ब्रह्मा जितेबले संसार को आज्ञा तयारी कले सर्वप्रथमे पहुँचले गध पाखे पचारे गधरे तू मत कि मागवा दरकार नहीं दुनिया रे तोर केते बयस कलीजुगर दरकार कह मु तते देवी गध कहला आज्ञा कलीजुगर मोर बेस गुड़े बयस दरकार नहीं तो परर बेटी कटिबी परर काम करी मोर मोर बेस गुड़े बयस कौन हम मत 20 वर्ष आयुष दिंतु सदा बंधु ब्रह्मा आज्ञा गध को 20 वर्ष दे पहुँचले जाए कुकुर पाखे पचारे कुकुर तुमको केते वर्ष दे चलो कुकुर कहला आज्ञा कलीजुगर मुझ पर ईटा खाइबी पर घर जगिबी मोर भी बेस गुड़े बयस दरकार नहीं मत भी 20 वर्ष दिंतु ब्रह्मा आज्ञा कुकुर को 20 वर्ष दे शेष को बुली बुली जाए पेचा पाखे पहुँचले पचारे पेचा तुमको केते वर्ष दे चलो ना आज कलीजुगर मो पाखे कहार किसी कम ना मुझे बसिकी भल भल कर मत देखिले लोकंर कड़े अशुभ हम मोर भी बेस गुड़े बयस दरकार नहीं मत भी दिंतु 20 वर्ष सदा बंधु ब्रह्मा आज्ञा गध को 20 कुकुर को 20 पेचा को 20 वर्ष दे बुली बुली मनीष पाखे पहुँचले कहे मनीषे तू मत मागवा दरकार ना ये दुनिया में जिते जीव मुझे करी तू सब मोर प्रिय जीव समस्त की मुझे कलीजुगर 20 वर्ष आयुष तत्ते मुझे दौची डबल कलीजुगर 40 वर्ष
ମଣିଷ ଆଜ୍ଞା ଏଡ଼ ବଡ଼ ମୁହଁ କରିକି ବସିଲା, କହିଲା ଠାକୁରେ କଳି ଯୁଗରେ 40 ବର୍ଷ ଆୟୁଷ ମୋତେ ଦେବେ, ମୋ ପୁଅ ଝିଅ କୁନି କୁନି ହେଇଥିବେ, ମୁଁ ମରିଯିବି, ଜୀବନର ମୂଲ୍ୟ କିଛି ବୁଝିପାରିବିନି, କଳି ଯୁଗରେ ଆପଣ ମୋତେ 100 ବର୍ଷ ଆୟୁଷ ଦିଅନ୍ତୁ। ଶ୍ରୋତା ବନ୍ଧୁ, ବ୍ରହ୍ମାଙ୍କର ନାଇଁ ନାଇଁ ମଣିଷର ହଁ ହଁ, ବ୍ରହ୍ମାଙ୍କର ନାଇଁ ନାଇଁ ମଣିଷର ହଁ ହଁ, ଏ ଗଧ କୁକୁର ଆଉ ପେଚା ମଣିଷର ଦୁଃଖ ସହିପାରିଲେନି। କହିଲେ ହେ ବ୍ରହ୍ମା, ଆମ 20-20 ବର୍ଷ ଇଏ ମଣିଷକୁ ଦେଇଦିଅନ୍ତୁ। ହେ ମୋର ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣ ଯିଏ ଯେମିତିକା ଲୋକଟେ ହେଇଥାନ୍ତୁ, 40-60 ବର୍ଷ ଆଜ୍ଞା ଗୋଟେ ମଣିଷ ଗଧର ଜୀବନ ଯାପନ କରିବ, 60-80 ବର୍ଷ ଗୋଟେ ମଣିଷ ଆଜ୍ଞା କୁକୁରର ଜୀବନ ଯାପନ କରିବ, 80-100 ବର୍ଷ ପେଚା ଯେମିତି ଗଛ ଉପରେ ବସିକିରି ଭଲ ଭଲ କରି ଅନେଇଥିବ, ବୁଢ଼ା ବୁଢ଼ୀ ହେଇଯାଇଥିବା ଘର ଗୋଟେ କଣରେ ବସିକି ପେଚାଙ୍କ ଭଳିଆ ଭଲ ଭଲ କରି ଅନେଇଥିବା, ଏଇ ହେଉଛି ମଣିଷର ବାସ୍ତବିକ ଜୀବନ। ତାହେଲେ ଟିକେ ଦେବେନି ଗୋଟେ ମନ ଖୋଲା କରତାଳି ଟିକେ ସମସ୍ତେ ଦିଅନ୍ତୁ, ସମସ୍ତେ ଟିକେ ଜୋରଦାର କରତାଳି ଦିଅନ୍ତୁ। ଆଗରେ ମୋ ସାର୍ ବସିଛନ୍ତି, ଛୋଟ ପିଲାଦିନ ମୁଁ ତାଙ୍କ ପାଖରେ କଳାକାର ହେଇଛି, କେହି କେହି ରମା ସାର୍ ମାଇକ୍ରୋଫୋନ୍ ଧରାଇବା ଶିଖେଇଛନ୍ତି ଆମକୁ ମଞ୍ଚରେ, ବହୁତ ବହୁତ ଧନ୍ୟବାଦ। ସାର୍ ବସିଛନ୍ତି ଆଗରେ, ବହୁତ ଆନନ୍ଦ ଲାଗୁଛି ଆପଣମାନଙ୍କୁ ଦେଖିଲେ। ମା ମାନେ କରତାଳି ସମସ୍ତେ ଦିଅନ୍ତୁ, ପୁଣି ପରବର୍ତ୍ତୀ ଭଜନ ଶୁଣିବା। ଜଣେ ଶିଳ୍ପୀ ସୁଧାଂଶୁ ମହାପାତ୍ର ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ପ୍ରଥମକୁ ଛାଡ଼ିଦେଲେ ନାହିଁ ଆଜ୍ଞା, ଜଣେ ଭକ୍ତ ଆଜ୍ଞା ଯାଇ ପହଞ୍ଚିଲା ବଦ୍ରିକାରେ, ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ବଦ୍ରିକାରେ ଇଏ ରହୁଛନ୍ତି ବୋଲି, ଆଙ୍କ ନାଁ ବଦ୍ରିନାଥ। ପୁଣି ଲୋକଟା ଆଜ୍ଞା ବୁଲି ବୁଲି ଦ୍ୱାରିକାରେ ପହଞ୍ଚିଲା, ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ କହିଲେ ଇଏ ଦ୍ୱାରିକାରେ ରହୁଛନ୍ତି ବୋଲି, ଆଙ୍କ ନାଁ ଦ୍ୱାରିକାନାଥ। ପୁଣି ଆଜ୍ଞା ଲୋକଟି ବୁଲି ବୁଲି ଆଉ ଗୋଟେ ଧାମକୁ ଗଲା, ରାମେଶ୍ୱରରେ ପହଞ୍ଚିଲା, ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସବୁ କହିଲେ ଇଏ ରାମଙ୍କର ଈଶ୍ୱର ବୋଲି, ଆଙ୍କ ନାଁ ରାମନାଥ। ଆଜ୍ଞା ଶେଷକୁ 3ଟା ଧାମ ବୁଲି ସାରିଲା ପରେ ପୁରୀରେ ପହଞ୍ଚିଲା, ପଚାରିଲା ଲୋକମାନଙ୍କୁ, କହିଲା ଭାଇ ଏଠି ଯେଉଁ ଠାକୁର ଅଛନ୍ତି ଆଙ୍କ ନାଁ କ'ଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। ଲୋକଟା ଆଜ୍ଞା ବୁଝିପାରିଲାନି, କହିଲା ବଦ୍ରିକା ଗଲି ଲୋକେ କହିଲେ ବଦ୍ରିନାଥ, ଦ୍ୱାରିକା ଗଲି ଲୋକେ କହିଲେ ଦ୍ୱାରିକାନାଥ, ରାମେଶ୍ୱର ଗଲି ଲୋକେ କହିଲେ ରାମନାଥ, ମୁଁ ପୁରୀ ଆସିଛି ଯେ କେହି କହୁନାହାନ୍ତି ଆଙ୍କୁ ପୁରୀନାଥ, ଆଙ୍କୁ କ'ଣ ସମସ୍ତେ କହୁଛନ୍ତି ଜଗନ୍ନାଥ? ଲୋକଟି ସିଧାସଳଖ ପଚାରିଲା ଜଗନ୍ନାଥଙ୍କୁ, କହିଲା ଠାକୁରେ କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନା ନାଇଁ ରେ, ମୁଁ ପୁରୀର ନାଥ ନୁହଁ। ନା ଆପଣ କ'ଣ ଓଡ଼ିଶାର ନାଥ? ନା ନାଇଁ ରେ, ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କ'ଣ ଭାରତର ନାଥ? ନା ନାଇଁ ରେ, ମୁଁ ଭାରତର ନାଥ ନୁହଁ। ନା ଆପଣ କ'ଣ ଏସିଆ ମହାଦେଶର ନାଥ? ନାଇଁ ରେ, ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କ'ଣ ପୃଥିବୀର ନାଥ? ନା ନାଇଁ ରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ୟ, ବୈକୁଣ୍ଠ, ଆକାଶ, ଚନ୍ଦ୍ର, ତାରା, ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ବାନ୍ଧି ରଖିଲା ବାଲା, ସମଗ୍ର ଜଗତକୁ ଉଦ୍ଧାର କଲା ବାଲା, ମୁଁ ଜଗତର ନାଥ, ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ମା ମାନେ ହେମିତି ବହିଛ, ଏଡ଼େ ଅଳସୁଆ ତେ ହୁଳହୁଳି ଦଉ ନା, ସମସ୍ତେ ଟିକେ ହୁଳହୁଳି ଦବା। କାର୍ତ୍ତିକ ମାସରେ ହୁଳହୁଳି ଦବନି ଆଉ କ'ଣ ସହିଲେ ଦବ? ଗୋଟେ ହୁଳହୁଳି ଆସୁ ସବୁ ମା ମାନେ ମୋର ହୁଳହୁଳି ଦେବେ, ସମସ୍ତେ ଟେକିବା ଦୁଇ ହାତ ଜଗନ୍ନାଥଙ୍କ ପାଇଁ, ବୁଲିଏ ଜଗନ୍ନାଥ ଭଗବାନ କି। ଧନ୍ୟବାଦ ଶ୍ରୋତା ବନ୍ଧୁ, ଆସନ୍ତୁ ମଞ୍ଚକୁ ସ୍ୱାଗତ କରୁଛି ଆଉ ଜଣେ ଓଡ଼ିଶାର ଅଦ୍ୱିତୀୟ ପ୍ରତିଭା, ଓଡ଼ିଶାର ଘରେ ଘରେ ପରିଚିତ, ଶହ ଶହ କ୍ୟାସେଟ୍ରେ, ଶହ ଶହ ଚଳଚ୍ଚିତ୍ରରେ ଯିଏ କଣ୍ଠଦାନ କରିଛନ୍ତି, ଓଡ଼ିଶାର ଲୋକପ୍ରିୟ ସୁକଣ୍ଠୀ ଗାୟିକା ମିଲନ ପାଣିଗ୍ରାହୀ, ଗୋଟେ ଜୋରଦାର କରତାଳି ଦିଅନ୍ତୁ ମଞ୍ଚକୁ ସ୍ୱାଗତ କରିବା, ଶୁଣିବା ତାଙ୍କରି ସ୍ୱରରୁ ଆପଣମାନଙ୍କ ପାଇଁ ପରବର୍ତ୍ତୀ ଭଜନ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥୀ ଗାୟିକା। ସତରେ ଏଭଳି ଜଣେ କଣ୍ଠଶିଳ୍ପୀ, ନିଆରା କଣ୍ଠଶିଳ୍ପୀ, ଯାହାଙ୍କର ଗଳାର ଗୀତ ଗାଇବାର ଶୈଳୀ ସମସ୍ତଙ୍କ ହୃଦୟକୁ ଛୁଏ। ଏସବୁ ପ୍ରକୃତ ଭଜନ ଥିଲା ଯେ ମହାପ୍ରଭୁ ଗୋଟେ କାଠରେ ତାଙ୍କ ଶରୀର ତିଆରି କଲେ, ହଉ ମଣିମା କାଠରେ ତିଆରି କଲ, କଲ ଚନ୍ଦନ କାଠ ଥିଲା, ଶାଳ ପିଆଶାଳ ଥିଲା, କେତେ ଦାମିକିଆ କାଠ ଥିଲା, ଚାହିଁଥିଲେ ସେ କାଠରେ ତମ ଦେହ ତିଆରି କରିଥାନ୍ତ ପ୍ରଭୁ, କ'ଣ ଏମିତି ଅଭାବ ହେଲା, କ'ଣ ଏମିତି ଭଲ ପାଇଗଲ ଯେ ଗୋଟେ ଲିମ୍ବ କାଠରେ ତମ ଶରୀରକୁ ତିଆରି କଲ, ଯୋଉ ଗଛଟାକୁ ପାଟିରେ ଲଗେଇଲେ ମଣିଷ ଥୁ ଥୁ କରୁଛି ପିତାରେ, ସେ ପିତା ଗଛରେ ଆପଣଙ୍କ ଶରୀରକୁ ପ୍ରଭୁ ତିଆରି କଲେ। ସଦାବନ୍ଧୁ ଟିକେ ନେଇଯିବି ଆପଣମାନଙ୍କୁ ତ୍ରେତୟା ଯୁଗକୁ, ପ୍ରଭୁ ରାମଚନ୍ଦ୍ର ଯାଇ ଯେତେବେଳେ କିସ୍କିନ୍ଦାରେ ପହଞ୍ଚିଲେ, ସୁଗ୍ରୀବ ସାଙ୍ଗରେ ମିତ୍ର ବସିଲେ,
ବାଳିକି ଆଜ୍ଞା ଲୁଚି ଲୁଚି ଧନୁତୀର ମାରିଦେଲେ ବାଳି ମରିବାକୁ ପଡ଼ିଛି, ବାଳିକି କୋଳରେ ଶୁଆଇ ଦେଲେ ପ୍ରଭୁ ରାମଚନ୍ଦ୍ର କହିଲେ ବାଳି ବିନା କାରଣରେ ମୁଁ ତତେ ମାରିଛି ରେ, କଣ ମାଗୁଛୁ ମାଗେ ମୁଁ ତତେ ସବୁ ଦେବି। ବାଳି ଦୁଇ ହାତ ଯୋଡ଼ି କହିଲା ଠାକୁରେ କଣ ମାଗିବି, ମୋର ମାଗିବାର କିଛି ନାହିଁ, ଆପଣଙ୍କ କୋଳରେ ମରିବି ତାଠୁ ବୋଲି ବଡ଼ ଭାଗ୍ୟ କଣ ନା। ନାଇଁ ରେ ବାଳି ନାହିଁ, ମୁଁ କେବେ ମୋ ଜୀବନରେ କାହାର ଧାରୁଆ ନୁହଁ, ତତେ ମୁଁ ବିନା କାରଣରେ ମାରିଛି, ତୁ ମତେ କଣ ଗୋଟେ ମାଗିକିରି ଯା। ବାଳି କହିଲା ପ୍ରଭୁ ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ଆପଣ ଦେବେ। ପ୍ରଭୁ ରାମଚନ୍ଦ୍ର ସତ୍ୟ କଲେ। ବାଳି କହିଲା ପ୍ରଭୁ ମୁଁ ଏ କିସ୍କିନ୍ଦା ରାଜ୍ୟର ରାଜା, ମୋରି ପାଣି ପବନରେ ଯେତେ ବୃକ୍ଷଲତା ଜୀବଜନ୍ତୁ ଅଛନ୍ତି ସମସ୍ତେ ବଡ଼ ହୋଇଛନ୍ତି, ଆପଣ ମତେ ଧନୁତୀର ମାରିଲେ ମୋ ମନ ଦୁଃଖ ନାହିଁ, କିନ୍ତୁ ଯୋଉ ଗଛ ପଛ ପଟେ ଛିଡ଼ା ହେଇ ଲୁଚି ଲୁଚି ଆପଣ ଧନୁତୀର ମାରିଦେଲେ ସେ ବୃକ୍ଷଟା କେଡ଼େ ବେଇମାନ, ତା ରାଜ୍ୟର ରଜାଙ୍କୁ ମାରିବା ପାଇଁ ଆପଣଙ୍କୁ ଲୁଚେଇ ରଖିଥିଲା, ମୁଁ କିଛି ମାଗୁନି ମଣିମା, ମଲା ବେଳେ ଗୋଟିଏ କଥା ମାଗୁଛି, ସେ ବୃକ୍ଷକୁ ମୁଁ ଅଭିଶାପ ଦଉଛି, ସେ ଭାରି ମିଠା ଭାରି ଫୁଲେଇ ମୁଁ ଅଭିଶାପ ଦଉଛି, ତାର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସମଗ୍ର ଶରୀର ପିତା ହେଇଯାଉ, ଯିଏ ତାକୁ ପାଟିରେ ଲଗେଇବ ସମସ୍ତେ ତାକୁ ଥୁ ଥୁ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ଆଜ୍ଞା ଯିବାକୁ ବାହାରିଛନ୍ତି, ବୃକ୍ଷଟି ଗୋଡ ତଳେ ପଡିଗଲା, କହିଲା ଠାକୁରେ ଭଲ ଆପଣ, ଆଉ ଆପଣ ଯିବେ ଆପଣଙ୍କ ସ୍ତ୍ରୀକି ଆଣିବେ, ବାଳି ମତେ ଅଭିଶାପ ଦେଇକିରି ଗଲା, ମୋ କଥା ବୁଝିକିରି ଯାଆନ୍ତୁ। ସେଇଠି ପ୍ରଭୁ ରାମଚନ୍ଦ୍ର ସେ ବୃକ୍ଷକୁ ନେଇ ପକେଇଲେ, କହିଲେ ମନ ଦୁଃଖ କରିନା ରେ ବୃକ୍ଷ, ମନ ଦୁଃଖ କରିନା, ତୁ ଯେମିତି ଆଜି ବିନା କାରଣରେ ଅଭିଶାପ ପାଇ ତୋର ସମଗ୍ର ଶରୀର ପିତା ହେଇଯାଇଛି, କାଲି ଯେତେବେଳେ କଳି ଯୁଗରେ ମୁଁ ଜଗନ୍ନାଥ ହୋଇ ଅବତାର ନେବି, ସମଗ୍ର ଜଗତ ତତେ ଲିମ୍ବ ଲିମ୍ବ ବୋଲି ଜାଣିବ, ତୋରି ଦେହରେ ମୋ ଶରୀର ତିଆରି ହବ, ସମସ୍ତେ କହିବେ ତତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମହାପ୍ରଭୁ। ଆସନ୍ତୁ ସଦା ବନ୍ଧୁ, ସମୟ ନେବିନି, କଣ୍ଠଶିଳ୍ପୀ ଆପଣମାନଙ୍କ ପାଇଁ ଲୋକପ୍ରିୟ କଣ୍ଠଶିଳ୍ପୀ ମାନେ ଯୋଉମାନେ ମନ୍ଦିରକୁ ଯାଇଥିବେ ଦେଖିବେ ବିମଳା ମାଙ୍କ ପାଖରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବିମଳାଙ୍କର ସ୍ୱାମୀ ହେଇକିରି ପୂଜା ପାଆନ୍ତି, ଯାହାଙ୍କୁ କୁହାଯାଏ ଦୁର୍ଗା ମାଧବ, ମହାପ୍ରଭୁ ଦୁର୍ଗା ମାଧବ ରୂପରେ ପୂଜା ପାଆନ୍ତି। ଭକ୍ତ ପଚାରିଲା କହିଲା ପ୍ରଭୁ ସତରେ କ'ଣ ଆପଣଙ୍କର ତିନିଟା ସ୍ତ୍ରୀ ଆଉ ଅଛନ୍ତି ନା? ମୋର ଚାରିଟା ସ୍ତ୍ରୀ। ନା ପ୍ରଭୁ କେମିତି ଆପଣଙ୍କର ଚାରିଟା ସ୍ତ୍ରୀ? ଆଜ୍ଞା ଏ କାର୍ତ୍ତିକ ମାସରେ ଯିବେ, ପଞ୍ଚୁକ ପାଞ୍ଚ ଦିନ ଛାଡ଼ିଦେଲେ ମହାପ୍ରଭୁ ରାଇ ଦାମୋଦର ବେଶରେ ଦର୍ଶନ ଦିଅନ୍ତି, ମହାପ୍ରଭୁ ଏଠି ରାଇର ସ୍ୱାମୀ ରୂପରେ ପୂଜା ପାଆନ୍ତି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ। ଭକ୍ତ କହିଲା ପ୍ରଭୁ ଗୋଟେ ପଚାରିଲି ହଁ କଲ, ଦୁଇଟା ସ୍ତ୍ରୀ ପଚାରିଲି ହଁ କଲ, ତିନିଟା ସ୍ତ୍ରୀ ପଚାରିଲି ହଁ କଲ, ଚାରିଟା ସ୍ତ୍ରୀ ପଚାରିଲି ହଁ କଲ, ମଣିମା ଆହୁରି ଅଛନ୍ତି ଆପଣଙ୍କର ନା? ରେ ମୋର କେତେ ସ୍ତ୍ରୀ? ନା ପ୍ରଭୁ କୋଉଠି ରଖିଛନ୍ତି? ନା ଯିବୁ ମୋ ଗରୁଡ଼ ପଛପଟକୁ, ଛୋଟ ପିଲାଟେ କହୁଛି ସ୍ୱାମୀ, ବୁଢ଼ାଟେ କହୁଛି ସ୍ୱାମୀ, ଯୁବକଟେ କହୁଛି ସ୍ୱାମୀ, ବୁଢ଼ୀଟେ କହୁଛି ସ୍ୱାମୀ, ଯୁବତୀଟେ କହୁଛି ସ୍ୱାମୀ, ସମସ୍ତେ ମତେ କହନ୍ତି ରେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଆମେ ସମସ୍ତେ ନାରୀ ଏକା ପୁରୁଷ ହେଉଛନ୍ତି ମହାପ୍ରଭୁ କାଳିଆ ଶାନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ଧନ୍ୟବାଦ ଦେବୀ 1998 ମସିହାର ବ୍ୟାଚ୍ର ସବୁ ବନ୍ଧୁମାନଙ୍କୁ, ସମସ୍ତେ ପ୍ରାୟ ମୋର ବନ୍ଧୁ, ସମସ୍ତେ ମୋର ସାଙ୍ଗ, ମୁଁ ସେ ବନ୍ଧୁମାନଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି, ମୁଁ ଆଜି ଧନ୍ୟ ହେଇଛି। ଓଡ଼ିଶାର କୋଣ ଅନୁକୋଣରେ ବୁଲିଲେ ମଧ୍ୟ ଆଜି ମୋତେ ଗର୍ବ ଲାଗୁଛି, ମୁଁ ଖଣ୍ଡପଡ଼ା ମାଟିରେ ବସିଛି, ମହାପ୍ରଭୁ ଜଗନ୍ନାଥଙ୍କ କଥା କହୁଛି। ମୋ ତରଫରୁ ସେ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। କଥା ଆରମ୍ଭ କରିବି ପରୁ 1998 ବ୍ୟାଚ୍ ବରୁ ଆରମ୍ଭ ହେଲା, ତମେମାନେ ମୋ ବନ୍ଧୁ ବରୁ ଆରମ୍ଭ ହେଲ, ଭଗବାନ ଅ ଠାରୁ କ୍ଷୟ ଭିତରେ ବ ବୋଲି ଗୋଟିଏ ଅକ୍ଷରକୁ ଆଜ୍ଞା ବେଶୀ ଭଲ ପାଇଲେ, ଦୁନିଆ ନାଁ ହେଲା ବ୍ରହ୍ମାଣ୍ଡ, ବରୁ ଆରମ୍ଭ ହେଲା, ନାଭିରୁ ସର୍ବପ୍ରଥମେ ସୃଷ୍ଟି କଲେ ବ୍ରହ୍ମାଙ୍କୁ ଆଜ୍ଞା, ବରୁ ଆରମ୍ଭ ହେଲା, ବକୁ ମୋ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି, ତାଙ୍କ ଦେଉଳ ନାଁ ବଡ଼ ଦେଉଳ ହେଲା, ବକୁ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି, ତାଙ୍କ ଦାଣ୍ଡ ନାଁ ବଡ଼ ଦାଣ୍ଡ ବରୁ ଆରମ୍ଭ ହେଲା, ବକୁ ମୋ କାଳିଆ ଶାନ୍ତ ଭଲ ପାଆନ୍ତି ବୋଲି, ତାଙ୍କ ପାହାଚ ଆଜ୍ଞା 22 ପାହାଚ ବରୁ ଆରମ୍ଭ ହେଲା, ବକୁ ମୋ ଜଗନ୍ନାଥ ବେଶୀ ଭଲ ପାଆନ୍ତି ବୋଲି, ତାଙ୍କ ବଡ଼ ଭାଇ ନାଁ ରଖିଲେ ବଳଭଦ୍ର ଆଜ୍ଞା ବରୁ ଆରମ୍ଭ ହେଲା, ବକୁ ମୋ କାଳିଆ ଶାନ୍ତ ବେଶୀ ଭଲ ପାଆନ୍ତି ବୋଲି ବ୍ୟାଚ୍ ବୋଲି ଗୋଟେ 1998 ବ୍ୟାଚ୍ ବରୁ ଆରମ୍ଭ ହେଲା, ବରୁ ମୋ ବନ୍ଧୁମାନେ ଏବଂ ବରେ ଅଛନ୍ତି ମଞ୍ଚରେ ବସନ୍ତ ପାତ୍ର, ସେ ବରୁ ଆରମ୍ଭ ହେଲା, ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ଆସନ୍ତୁ, ନିବେଦନ କରୁଛି ଆପଣମାନଙ୍କ ପାଇଁ, ଶୁଣିବା ପରବର୍ତ୍ତୀ। ଏମିତି ଆପଣମାନଙ୍କୁ କୃପା କରିଥାନ୍ତୁ କାଳିଆ, ବିଶ୍ୱର କଲ୍ୟାଣ ହଉ, ଚକାଆଖି ଚକା ନୟନ କାଳିଆ ଶାନ୍ତଙ୍କୁ ପୁଣି ଥରେ ମଞ୍ଚରୁ ମୁଣ୍ଡିଆ ମାରୁଛି। କେତେ କଣ ଭାବିକିରି ଯାଇଥିବେ ଆପଣ ଜଗନ୍ନାଥଙ୍କୁ ଦେଖିଲେ ସବୁ କହିବି,
ମନରେ କେତେ କ'ଣ ସବୁ ହିସାବ କରିକି ରଖିଥିବେ, ଗଲେ ଜଗନ୍ନାଥଙ୍କୁ ଏଇଆ ମାଗିବି, ଗଲେ ଜଗନ୍ନାଥଙ୍କୁ ଏଇଆ କହିବି। ଖଣ୍ଡପଡ଼ାରୁ ବସ୍ରେ ବସି ପଡ଼ିଲେ ପୁରୀ ବଡ଼ଦାଣ୍ଡରେ ଓହ୍ଲେଇ ଯେତେବେଳେ ଗୋଡ଼ ହାତ ଧୋଇଦେଇ ଅରୁଣ ସ୍ତମ୍ଭକୁ ଛୁଇଁ ବାଇଶି ପାହାଚ ଭିତରେ ପଶି ଗରୁଡ଼ ପାଖରେ ପହଞ୍ଚିବେ ନା, ଯେତେ ଯାହା ବାଟ ଯାକ ଭାବିକିରି ଯାଇଥିବେ ଆଉ କାଳିଆ ମୁହଁକୁ ଦେଖିଦେଲେ ଆପଣଙ୍କର ଆଉ ମନେ ପଡ଼ିବନି। ଏଇଥରକ ସାର ଅନୁଭୂତିର କଥା କହୁଛି। କନକ ଟିଭିରେ ଧାରା ବିବରଣୀ ଦେଲାବେଳେ ମୁଁ ତଳକୁ ଆସିଥାଏ, ଛାତ ଉପରୁ ତଳକୁ, ଗୋଟିଏ ମିନିଟ୍ ସମୟ ନେବି। ଗୋଟେ ଛୋଟ ପିଲାଟିଏ, 8-10 ବର୍ଷର ପିଲାଟିଏ, ତା ବାପା ହାତକୁ ଧରି କାନ୍ଦୁଥିଲା। ମୁଁ ଟିକେ ଅଟେଇଗଲି, କାହିଁକି ପିଲାଟି କାନ୍ଦୁଛି? ସେ ତା ବାପାକୁ କହୁଛି, ବାପା ଘରେ ଯେଉଁ ଫଟୋରେ ମୋତେ ଦେଖେଇଥିଲ ଜଗନ୍ନାଥଙ୍କର ଯେଉଁ ଛବି ଦେଖେଇଥିଲ ମୋତେ, ସତରେ ମୋତେ କହିକି ଆଣିଥିଲ ଘରୁ ପୁରୀରୁ ପୁରୀକି? ଜଗନ୍ନାଥ କେମିତିଆ ଦେଖେଇବ ବୋଲି ମୁଁ ଜଗନ୍ନାଥଙ୍କୁ ଏପର୍ଯ୍ୟନ୍ତ ଦେଖିପାରୁନି। ବାପା ମୋତେ ଟିକେ ଜଗନ୍ନାଥଙ୍କୁ ଦେଖେଇ ଦିଅ ସେ କେମିତିଆ। ବାପା କ'ଣ କଲା ଆଜ୍ଞା, ପୁଅକୁ କାନ୍ଧରେ ବସେଇଲା। ମୁଁ ସେଇଠି ଛିଡ଼ା ହେଇଛି, କାନ୍ଧରେ ବସେଇକିରି ପଚାରିଲା, କହିଲା, ପୁଅ ଜଗନ୍ନାଥଙ୍କୁ ଦେଖିଲୁ ନା ନାଇଁ? ବାପା କ'ଣ ଦେଖିବି, ଯୁଆଡ଼େ ଦେଖୁଛି ଲୋକଙ୍କର କାଳିଆ କାଳିଆ ମୁଣ୍ଡ ଗୁଡ଼ାକ, ଜଗନ୍ନାଥ ଦେଖାଯାଉନାହାନ୍ତି। ବାପା କ'ଣ କଲା, ଆଉ ଟିକେ ଟିପରେ ଟିପେଇକି ଛିଡ଼ା ହେଲା, କହିଲା, ପୁଅ ଜଗନ୍ନାଥଙ୍କୁ ଦେଖିଲୁ ନା ନାଇଁ? ନାଇଁ, ମୁଁ ଜଗନ୍ନାଥଙ୍କୁ ଦେଖିପାରୁନି ବାପା, ଲୋକ ଗହଳିରେ ଦେଖାଯାଉନାହାନ୍ତି। ସେଇଠି ଗୋଟେ ବରଣ୍ଡାଟେ ଥିଲା ଆଜ୍ଞା, ଗୋଟେ ପିଣ୍ଡା ଉପରେ ଚଢ଼ିଗଲା, ଛିଡ଼ା ହେଇକିରି ପଚାରିଲା ପୁଅକୁ, କହିଲା, ପୁଅ ଜଗନ୍ନାଥଙ୍କୁ ଦେଖିଲୁ ନା? ବାପା ଜଗନ୍ନାଥଙ୍କୁ କ'ଣ ଦେଖିବି, ଜଗନ୍ନାଥଙ୍କର କିଛି ଦେଖାଯାଉନି ନା? କ'ଣ ଦେଖିଲୁ ନା? ହଜାର ହଜାର କାଳିଆ କାଳିଆ ମୁଣ୍ଡ ଭିତରେ ବହୁତ ଦୂରରେ ମୁଁ କ'ଣ ତାକୁ ଦେଖିବି, ଯୋଡ଼େ ଗୋଲିଆ ଗୋଲିଆ ଚକା ଚକା ଆଖି ମୋତେ ଭଲ ଭଲ କରିକି ଅନେଇଛି, ମୋତେ ଭଲ ଭଲ କରିକି ଦେଖୁଛି। ସେଇଠି ଆଉ ଅଟକି ପାରିଲିନି ଆଜ୍ଞା, ସିଧାସଳଖ ଚାଲିଲି, ଭୋଲା ଆଖି ଯୋଡ଼େ ପାଇଛ ସାନ୍ତେ, ଭୋଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତାଡ଼େ ଚାହିଁଛ, ତମେ ତାଡ଼େ ଚାହିଁଛ, ତମେ ତାଡ଼େ ଚାହିଁଛ, ଭୋଲା ଓଠ ଗୋଟେ ପାଇଛ ସାନ୍ତେ, ଭୋଲା ଓଠ ଗୋଟେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ଦେଖି ତାକୁ ହସୁଛ, ଭୋଲା ହାତ ଯୋଡ଼େ ପାଇଛ ସାନ୍ତେ, ଭୋଲା ହାତ ଯୋଡ଼େ ପାଇଛ, ଯିଏ ତ ଦେଖୁଛି ପାପି ହଉ ବା ତପି ହଉ ସିଏ, ତମେ କୋଳେଇ ନବାକୁ ଡାକୁଛ, ତମେ କୋଳେଇ ନବାକୁ ଡାକୁଛ, ତମେ କୋଳେଇ ନବାକୁ ଡାକୁଛ, ସିଏ ଏମିତିକା ଦିଅ ମୋ କାଳିଆ ଶାନ୍ତ। ଗୋଟେ ଜୋରଦାର କରତାଳି ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ନିବେଦନ କରୁଛି କଣ୍ଠଶିଳ୍ପୀ ଶ୍ରୀ ବସନ୍ତ ପାତ୍ର। ପ୍ୟାଡ଼ବାଦକ ଅନେକ ପ୍ରତିଷ୍ଠିତ ମଞ୍ଚ କ୍ୟାସେଟ୍ରେ ଚ୍ୟାନେଲରେ ଯିଏ ପ୍ୟାଡ଼ବାଦନ କରନ୍ତି ସୁରେଶ ବାବୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଓଡ଼ିଶାର ନମ୍ବର ୱାନ୍ ସାଉଣ୍ଡ ଇଞ୍ଜିନିୟର ଶ୍ରୀ ଦୁର୍ଗା ସାଉଣ୍ଡ ଭୁବନେଶ୍ୱର, ବଡ଼ ଭାଇ ଗୁନୁ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ଆସନ୍ତୁ, ଟିକେ ନେଇଯିବି ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ। ଜୀବନରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲେ ଏଇ ଚାରିଟା ଶିଳାପଥରକୁ ଦର୍ଶନ କରିବେ। ବାଇଶି ପାହାଚରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ବାଇଶି ପାହାଚର ଦ୍ୱିତୀୟତମ ପାହାଚରେ, ବାଇଶି ପାହାଚର ଦ୍ୱିତୀୟତମ ପାହାଚରେ ଗୋଟିଏ କଳାମୁଗୁନି ପଥର ପଡ଼ିଛି, ଯେଉଁ କଳାମୁଗୁନି ପଥରର ନାଁ ପାପର ପଥର ବା ଜନ୍ମଶିଳା। ଯେଉଁ ପଥରରେ କଂସ ଦେବକୀଙ୍କର ସବୁତକ ଛୁଆକୁ ପିଟି ପିଟି ନଷ୍ଟ କରିଥିଲା, ଯେଉଁ ପାପର ପଥର ସେ ବାଇଶି ପାହାଚର ଦ୍ୱିତୀୟତମ ପାହାଚରେ ପଡ଼ିଛି। ହେ ମୋର ମା ବାପା ମାନେ, ଆପଣମାନଙ୍କୁ ନିବେଦନ କରିବି, ଜଗନ୍ନାଥ ଦର୍ଶନ କରିବାକୁ ଗଲାବେଳେ ସେଇ ପାହାଚ ଉପରେ ଛିଡ଼ା ହେବେ, ସେ କଳାମୁଗୁନି ପଥର ଉପରେ ଜଗନ୍ନାଥଙ୍କର ପତିତ ପାବନ ବାନାକୁ ଦୁଇ ହାତ ଟେକିବେ, ନୀଳଚକ୍ରକୁ ଅନେଇ କହିବେ, ମଣିମା ମୁଁ ଜାଣତ ଅଜାଣତରେ ମଣିଷଟା କେତେବେଳେ କ'ଣ ଭୁଲ ଠିକ କରିଦେଇଛି, କ'ଣ କେତେବେଳେ ପାପ କରିଛି, ମୋର ସବୁତକ ପାପକୁ ଏଇ ପଥରରେ ଛାଡ଼ିକିରି ଗଲି। ସେତିକି ମୁଣ୍ଡିଆ ମାରି ଯିବେ, ମୋ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ଫେରିବେ, ମନେ ରଖନ୍ତୁ ଆଉ ସେ ପଥରକୁ ଛୁଇଁବେନି, ଯଦି ସେ ପଥରକୁ ଛୁଇଁବେ ତାହେଲେ ସବୁତକ ପାପ ପୁଣି ଘରକୁ ଧରିକି ଆସିବେ। ଆଉ ଗୋଟେ କଥା ମା ମାନେ ବାପା ମାନେ କହୁଛି, ଜଗନ୍ନାଥଙ୍କର ଏଇ ଚାରିଟା ଶିଳାପଥର ଶୁଣିକିରି ଯିବେ, ତା ମଝିରୁ ଯିଏ ଉଠିକି ଯିବ, ତା ମଝିରୁ ଯିଏ ଉଠିକି ଯିବ ସବୁତକ ପାପ ମୁଣ୍ଡେଇକି ଘରକୁ ଯିବ, ତେଣୁ କେହି ଦୟାକରି ଉଠିବେନି। ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ମୁଁ ଜାଣିଛି ତୁ ଘରକୁ ଯିବୁ, ମୁଁ ସେଇଥିପାଇଁ କହୁନଥିଲି, କାରଣ ଭାଇମାନେ ପ୍ରଶ୍ନ କରିଛନ୍ତି, ଶୁଣିଛନ୍ତି, ଟିଭିରେ ଦେଖିଛନ୍ତି, ଆହୁରି ପ୍ରଶ୍ନ ଆସିଛି ମୋ ପାଇଁ, ଜଗନ୍ନାଥଙ୍କର କାହିଁକି
କାନ ନାହିଁ ଜଗନ୍ନାଥଙ୍କର ଆଖି ଅଛି କାହିଁକି ପତା ନାହିଁ ହାତ ଅଛି କାହିଁକି ପାପୁଲି ନାହିଁ ଆହୁରି ପ୍ରଶ୍ନ ଆସିଛି ଜଗନ୍ନାଥଙ୍କ ମନ୍ଦିରରେ କାହିଁକି ଛାଇ ନାହିଁ ଆହୁରି ପ୍ରଶ୍ନ ଆସିଛି ଜଗନ୍ନାଥଙ୍କ ମନ୍ଦିର ଭିତରୁ କାହିଁ ସମୁଦ୍ର ଗର୍ଜନ ଶୋଭେ ନା ଆହୁରି ପ୍ରଶ୍ନ ଆସିଛି ମୋ ମାଆମାନଙ୍କ ପାଇଁ କହିବି ପାଞ୍ଚଟା ସିନ୍ଦୁରର କଥା ଯଦି ସମୟ ମିଳିବ ଆପଣମାନେ ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ ସମସ୍ତଙ୍କୁ ନିବେଦନ କରୁଛି ପ୍ରଥମ ଶିଳାପଥର ଯମଶିଳା ବାଇଶ ପାହାଚର ଦ୍ୱିତୀୟତମ ପାହାଚରେ ପଡ଼ିଛି ଆଉ ରହିଲା ତିନିଟା ଶିଳାପଥର ଜଣେ ଶିଳ୍ପୀ ଶ୍ରୀ ବସନ୍ତ ପାତ୍ର ଦର୍ଶନ କରିସାରିଲା ପରେ ଆମେ ସିଧାସଳଖ ଘରକୁ ଆସୁଛେ ନା ଜଗନ୍ନାଥ ଦର୍ଶନ କରିସାରିଲା ପରେ ଘରକୁ ଆସିବେନି ଟିକେ ଜଗନ୍ନାଥଙ୍କ ଶ୍ୱଶୁର ଘରକୁ ଯିବେ ସ୍ୱର୍ଗଦ୍ୱାର ନିକଟରେ ଗୋଟିଏ ମଠ ଅଛି ତା ନାଁ ହେଉଛି ଆଜ୍ଞା ବାଉଳି ମଠ ଆଉ ଥରେ କହୁଛି ସ୍ୱର୍ଗଦ୍ୱାର ନିକଟରେ ଗୋଟିଏ ମଠ ଅଛି ଯାହା ନାଁ ହେଉଛି ବାଉଳି ମଠ ଯୋଉ ବାଉଳି ମଠ ନିକଟରେ ଗୋଟିଏ ମଣ୍ଡପ ଅଛି ତା ନାଁ ହେଉଛି ଉଗ୍ରେସନ ମଣ୍ଡପ ଆଉ ଥରେ କହିବି ବାଉଳି ମଠ ଉଗ୍ରେସନ ମଣ୍ଡପ ସେଇ ଉଗ୍ରେସନ ମଣ୍ଡପ ନିକଟରେ ଗୋଟେ ବିରାଟ ବଡ କଳାମୁଗୁନି ପଥର ପଡ଼ିଛି ଆଜ୍ଞା ଜୀବନରେ କେତେବେଳେ ଗଲେ ସେ ପଥର ପାଖକୁ ଯିବେ ହାତ ଯୋଡ଼ି ନମସ୍କାର କରିବେନି ସେଠି ମଥା ଲଗେଇ ନମସ୍କାର କରିବେ କାରଣ ସେ ଶିଳାପଥର ଉପରେ ଆପଣଙ୍କର ପିତୃପୁରୁଷମାନେ ଆପଣଙ୍କୁ ଚାହିଁକିରି ଅଛନ୍ତି କେତେବେଳେ ମୋ ପୁଅ ଆସିବ କେତେବେଳେ ମୋ ନାତି ଆସିବ କେତେବେଳେ ମୋ ଭଣଜା ଭାଣିଜୀ ଆସିବେ କେତେବେଳେ ମୋର ଝିଅ ଜ୍ୱାଇଁ ଆସିବେ ମୋ ପୁଅ ବୋହୂ ଆସିବେ ଏଇଠି ଟିକେ ମୁଣ୍ଡ ଲଗେଇଦେଲେ ଆପଣଙ୍କର ପିତୃପୁରୁଷକୁ ଜଗନ୍ନାଥ ମହାପ୍ରଭୁ ଉଦ୍ଧାର କରିଦେବେ ଯୋଉ ଶିଳାପଥରର ନାଁ ହେଉଛି ପିତୃଶିଳା ହଁ ଦିଲୀପ ବାବୁ ବସନ୍ତ ଭାଇଙ୍କୁ ଏକୋଇଶ ଟଙ୍କା ପୁରସ୍କୃତ କରିଛନ୍ତି ଧନ୍ୟବାଦ ପ୍ରଶ୍ନ କରିବା କଥା ଆପଣମାନେ କଣ ସେ ପଥରରେ ଅଛି ଯେ କାହିଁକି ସେଠି ପିତୃଶିଳା ତମର କେମିତି ଉଦ୍ଧାର ହେଇଯିବେ କାରଣ ସିଏ ହେଉଛି ସ୍ୱର୍ଗରୁ ସ୍ୱର୍ଗକୁ ଦ୍ୱାର ଆଜ୍ଞା ସ୍ୱର୍ଗକୁ ଯିବାର ଦ୍ୱାର ଥରେ ଇନ୍ଦ୍ର ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ ଫେରୁ ଫେରୁ ଆନନ୍ଦ ବଜାରରେ ସବୁତକ କାକରା ପିଠା ଗୋଟେ ଖାଉ ଖାଉ ଭଲ ଲାଗିଲା ଜଗନ୍ନାଥଙ୍କର ସୁଆର ଭାଇର ସବୁ କାକରା ଖାଇଦେଲେ ଇନ୍ଦ୍ର ଆଜ୍ଞା ପଇସା ମାଗୁଛି ସୁଆର ଇନ୍ଦ୍ର ପଇସା ପଇସା କିଛି ବୁଝିପାରୁନାହାନ୍ତି ଇନ୍ଦ୍ର ଆଗରେ ସୁଆର ଗୋଡ଼େଇଛି ପଛରେ ପଛରେ ଠିକ ସମୁଦ୍ର କୂଳରେ କିଣି ଧରିଲା ସୁଆର ଇନ୍ଦ୍ରଙ୍କ ହାତକୁ କହିଲା ଖାଇଦେଇକି ପଳଉଛ ପଇସା କିଏ ଦେବ ନାରେ ମୁଁ ସ୍ୱର୍ଗର ରାଜା ଇନ୍ଦ୍ର ମୋତେ ବର ମାଗେ ମୁଁ ପଇସା ପଇସା କିଛି ଜାଣିନି ସ୍ୱର୍ଗର ରାଜା ଇନ୍ଦ୍ର ଆଜ୍ଞା ସୁଆର ପୁଅ ବର ମାଗିଲା କହିଲା ତମେ ଯଦି ସ୍ୱର୍ଗର ରାଜା ଇନ୍ଦ୍ର ମୋତେ ବର ଦିଅ ମୁଁ ଯୋଉଠି କହିବି ସେଇଠି ବର୍ଷା ହବ ସ୍ୱର୍ଗର ରାଜା ତଥାସ୍ତୁ କରିଦେଲେ ସେ ସମୟରେ ଓଡ଼ିଶାରେ ଆଜ୍ଞା ମରୁଡ଼ି ପଡ଼ିଥାଏ ସୁଆର ପୁଅର ତା ପରଦିନ ମନେ ପଡ଼ିଗଲା ଇନ୍ଦ୍ରଙ୍କର ବରର କଥା ପରୀକ୍ଷା କଲା କହିଲା ହେ ଇନ୍ଦ୍ର ରାଜା ଆନନ୍ଦ ବଜାରରେ ବର୍ଷା ହଉ ଭାଇମାନେ ସାଙ୍ଗେ ସାଙ୍ଗେ ବର୍ଷା ହେଲା ଏ ଖବର ରାଜା ପ୍ରତାପ ଭାନୁଦେବଙ୍କ କାନକୁ ଗଲା ପ୍ରତାପ ଭାନୁଦେବ ପରୀକ୍ଷା କଲେ ସୁଆର ଭାଇ କି କହିଲେ ଦେଖି କହିଲୁ ମୋ ରାଜପ୍ରସାଦରେ ବର୍ଷା ହବ ଆଜ୍ଞା ସାଙ୍ଗେ ସାଙ୍ଗେ ବର୍ଷା ହେଲା ଏ ସୁଆରକୁ ନେଇକିରି ଗଲେ କହିଲେ ଆସେ ଦେଖେଇ ଦବୁ ତୁ କୋଉଠି ସ୍ୱର୍ଗ ରାଜା ଇନ୍ଦ୍ରଙ୍କୁ ବର ପାଇଥିଲୁ ଆଜ୍ଞା ଏ ସୁଆର କଣ କରିଛି ଯୋଉଠି ଇନ୍ଦ୍ରଙ୍କୁ ଧରିଥିଲା ସେଇଠି ଏ ବିରାଟ ବଡ କଳାମୁଗୁନି ପଥରକୁ ଥୋଇ ଦେଇକି ଆଇଥିଲା କହିଲା ଏଇଟା ହଉଛି ଚିହ୍ନ ନେଇକିରି ଗଲା ରାଜାଙ୍କୁ ରାଜା ସେଇଠି ସେଇଦିନ ସେଇଠୁ ସ୍ୱର୍ଗର ରାଜା ସ୍ୱର୍ଗକୁ ଯାଇଥିଲେ ବୋଲି ସେଇଦିନଠୁ ତା ନାଁ ହେଲା ସ୍ୱର୍ଗଦ୍ୱାର ସ୍ୱର୍ଗଦ୍ୱାର ଯୋଉ ସ୍ୱର୍ଗଦ୍ୱାରକୁ ଗଲେ ଆମେ ଶେଷ ଇଚ୍ଛା ସେ ସ୍ୱର୍ଗଦ୍ୱାରରେ ଆମେ ପୋଡ଼ି ହେଇଗଲେ ଟିକେ ଆମ ଏନ୍ତୁଳି ଆମ ନିଆଁ ଚଳିଗଲେ ଆମେ ସମସ୍ତେ ପଳେଇବା ସ୍ୱର୍ଗକୁ ବୋଲି ଆମ ଧାରଣା ଅଛି ତେଣୁ ସେ ପଥରକୁ ଗଲେ ଟିକେ ମୁଣ୍ଡିଆ ମାରିବେ ଯୋଉ ଶିଳା ପଥରର ନାଁ ହେଉଛି ପିତୃଶିଳା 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 ଯୋଉଠି ଟିକେ ମଥା ଲଗେଇଦେଲେ ଆପଣଙ୍କର ପିତୃପୁରୁଷ ଉଦ୍ଧାର ହେଇଯିବେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଉ ରହିଲା ଦୁଇଟା ଶିଳାପଥର କହିବି କଣ ଶିଳ୍ପୀ ଲିଜା ଶୁଣିବା ପରବର୍ତ୍ତୀ ଭଜନ ଆରି ଲଗେଇ ଦିଏ ତାର ସେନ୍ଥିରେ ଯୋଉ ସିନ୍ଦୁରର ନାଁ ହେଉଛି ସତୀ ସିନ୍ଦୁର ପାଞ୍ଚଟା ସିନ୍ଦୁରର କଥା କହିବି ଥରେ ଜନକ ନନ୍ଦିନୀ ମା ସୀତା ମଥାରେ ସିନ୍ଦୁର ଲଗାଉଥିଲେ ହନୁମାନ ଦେଖିଦେଲେ କହିଲେ ମା ମୁଣ୍ଡରେ ନାଲିଆ ନାଲିଆ ଗୁଡ଼ା କ'ଣ ଲଗାଉଛ ନା ମୁଁ ଏଇଟା ଲଗାଉଛି ମୋ ସ୍ୱାମୀଙ୍କର ମଙ୍ଗଳ ହବ ମୋ ସ୍ୱାମୀ ଦୀର୍ଘାୟୁଷୀ ହେବେ ଆଜ୍ଞା ରାତିରେ ତ ମାଙ୍କଡ଼ ହନୁମାନ କ'ଣ ବୁଝିବେ ଅଯୋଧ୍ୟା ପରକୁ ଗଲେ ଚାରି ପାଞ୍ଚ ଶଗଡ଼ ହବ ସିନ୍ଦୁର ଯେତେ ସିନ୍ଦୁର ଥିଲା ଆଣିକିରି ସବୁତକ ଆଣିକିରି ଦେହ ମୁଣ୍ଡ ବୁଡ଼ି ହେଇକି ରାମଚନ୍ଦ୍ର ହେଲେ କହିଲେ ପ୍ରଭୁ ଦେଖିଲେ ଦେଖିଲେ ମୁଁ ସୁନ୍ଦର ଦେଖାଯାଉଛି ରାମଚନ୍ଦ୍ର ହସିଲେ କହିଲେ ହନୁମାନ ଆଜି ଏମିତିକା ବେଶ କ'ଣ ଦେହ ମୁଣ୍ଡ ଯାହା କ'ଣ ସିନ୍ଦୁର ବୁଡ଼ି ହେଇଛ ନା ପ୍ରଭୁ ମା ଆଜି ଟିକିଏ ସିନ୍ଦୁର ତାଙ୍କ ମଥାରେ ଲଗାଉଥିଲେ ନାଲିଆ ନାଲିଆ ଗୁଡ଼ା ମୁଁ ପଚାରିଲି କହିଲି ମା ଏ ନାଲିଆ ନାଲିଆ କାହିଁକି ଲଗାଉଛ ମା କହିଲେ ଏଇଟା ଲଗେଇଲେ କୁଆଡ଼େ ଆପଣଙ୍କର ମଙ୍ଗଳ ହବ ଆପଣଙ୍କର ସବୁ ଦୀର୍ଘାୟୁଷ ହେବେ ଆପଣ ଯୁଆଡ଼େ ଯିବେ ବିଜୟ ହେବେ ଦେଖି କହିଲେ ପ୍ରଭୁ ଯଦି ସୀତା ମା
टिकिए सिंदूर लगेले आपणकर टिकिए मंगल होची ए देखु नांती मु पाद ठरु मुंड पर्यंत सिंदूर बोली हेकरी आइची मो प्रभु रामचंद्रंकर सर्वांगीन मंगल हवो सेथि पे पीरी बजरंग वाली पाद ठरु मुंड पर्यंत सिंदूर नायकरी बसंती मा माने प्रथम सिंदूर सिंथिरे रहिला सती सिंदूर आउ रहिला चारिटा सिंदूर कहिबि एपटे दीटा शिलापत्थर रहिला कहिबि जोरदार करताळे आपण मन दियंतु खंड शिल्पी स्नेहाली और अर्पण कले आरे आपण मानको आशीर्वाद मिलियो जानी कहीं ख पूर्व कह आसे कर मान आज्ञा कष्ट करे कष्ट कले आपन को खरे खुशी मिल जानी कहीं फ पूर्व प आसे पर माने आज्ञा परिश्रम करवाश्रम कले फरे आपण मान को फल मिल जानी कहीं क्षय पूर्व ह आसे जीवन में जिते भूल कर टिके हरि नाम नहीं गले टिके हरि बोल देदेले टिके हुड़हुड़ी देदेले जिते दोष कर क्षेत्र आम मान क्षमा मिल आम से दिन छोट पिलादे चाटशाली पढ़ी खड़ी सिलटे लिखला बेले नहीं जाऊँ माँ मैंने द्वितीय सिंदूर गोटे नारी स्नान कर सारा सिंदूर फरुआ सिंदूर टी नहीं लगे दिए तार सिंथी जो सिंदूर ना सती सिंदूर पुणी आउ टे सिंदूर आनी लगे दिए तार कपाल जो सिंदूर ना हूँ पति सिंदूर सिंथी रहा सती सिंदूर कपाल रहा पति सिंदूर मत कहीं भूल बुझेनि आम घर कथा भी मुझे आम घर कथा भी कह भी मैंने माँ मैंने भूल बुझे आजिकल प्राय माँ भी मैंने सिंदूर आ कपाल लगना दस टंका आईटेक्स पल्लवी आने की मारूस आम घर कथा भी कह भूल बुझे मो माँ भी मैंने जा कपाल जा सिंदूर जिते दक दक करू थ स्वामी जुआड़े जीव विजय हम जा कपाल जा सिंदूर जिते दक दक करू थ स्वामी दीर्घायुष हम जा कपाल जा सिंदूर जिते दक दक करू थना संसार से हसब हे मोर माँ मैंने नवेदन करी सिंथी रहा सती सिंदूर कपाल रहा पति सिंदूर आउ रहा तीन टा सिंदूर कहीं उठिक एपटे भाई मान को दुईट शिलापथर आज्ञा मान कह रखी जगन्नाथ महाप्रभु अपूर्व दया कथा सीए कह जोरदार करता दिंतु समस्ते समस्त को नवेदन करुच्ची मो माँ मैंने टे हूलहु दे देख आथर आहवाक पड़ो एथर आपे आपे आसब हूलहु आउ टे हूलहु दि एक टे हरिगोल आसो आज्ञा जगन्नाथ महाप्रभु मंगल करेंगे आज पवित्र दिन बड़ ओसा टे आसू टे हरिगोल मो भाई मैंने समस्त मंगल हो बोला आनंद एक बार द्वितीय तुम पहाच रे अछि जो शिलापत्थर ना जमशिला द्वितीय शिलापत्थर स्वर्गद्वार निकट रे उग्रेशन मंडप बाउली मठ जो शिलापत्थर अछि ता ना पितृशिला एवं तृतीय शिलापत्थर कौनसी कहानी गप आपण मान को कहिके जाउनी श्रीक्षेत्र पुरी गले परीक्षा करेंगे मोर परम पूज्य गुरुदेव पंडित सूर्यनारायण रथ शर्मा गोटे जोरदार करताली में आपण मान देवे हरिगोल हुड़हुड़ी देवे बहुत बहुत धन्यवाद तृतीय शिलापत्थर जगन्नाथ मु दर्शन कर सारापुर समुद्र कूल को जी बाट स्वर्ग धन रही जाए भाई तु ये स्वर्गद्वार को गला बेले गोटे पुष्करिणी पड़ो ता ना श्वेत गंगा पुष्करिणी आप जानते समस्ते श्वेत गंगा से श्वेत गंगा पुष्करिणी निकट गोटे बाराह मंदिर अच्छी से बराह मंदिर को लगे गोटे शिव मंदिर अच्छा जो शिव मंदिर भितर पाखे गोटे छोटिया कलामगुनी पत्र पड़ी गले एमती गोटे बोतल श्वेत गंगा पुष्करण पा ने पा नहीं शिलापत्थर उपर ढाले जीक आनीपर बोतल पुनर्व चेषा करेंगे टोपे हूँ टीपी हूँ जहा हूँ आने से कला तुसी गच अच्छा कला तुसी गच को एमती हल जी पत्र पड़ो तले से पत्र को आनी से बोतल भितर भर्ती करेंगे पुणी श्वेत गंगार पा फुल करेंगे से बोतल से बोतल को धरिकी घर को आसवे कह रोग होमती रोग हाथ गोड़ चलुन जो खाऊ से झाड़ा परिस्रा करेंगे देह मुंड सब बेकामी हो जाए घा जोड़ देह मुंड जाक होनी कष्ट बहुत पाथे साई पड़सा बंधु बांधव भगवान को मुंडिया मारे प्रभु बहुत कष्ट लोकटा लोकटा को उद्धार कर लोकटा केमी प्रभु नहीं जाओ लोक को लोकर रोग मुक्ति हो जाऊ लोकटा बहुत कष्ट से पा कि आज्ञा आने सबुद सका संजरे ठिपिए ठिपिए पाटी देते पीएबे देखिए ठीक जो दिन सात दिन हम ठीक
ठीक सात दिन दिन से मनीष आउ कष्ट पाउन महाप्रभु जगन्नाथ शरीर रे से मिसी जाइ थिबो लीन हो जाइ थिबो मुक्ति पाई जाइ थिबो जो शिला पत्र ना होची मुक्ति शिला जमशिला पितृशिला मुक्तिशिला आउ रहा गोटे शिला पत्र कहबी पटशिल्पी राजलक्ष्मी शुणा सुख
द्वितीय शिला पत्थर पितृशिला स्वर्गद्वार निकटे बाउली मठ उग्रेशन मंडप तृतीय शिला मुक्तिशिला श्वेतगंगा पुष्करणी निकटे एवं चतुर्थ शिला पत्थर एवं प्रशासन से जगह को जीवा को बारण कर सारे जदि आपण मैंने किए जा दर्शन करेंगे छुई थे ताले से भाग्यर कथा जो शिलापथर स्वयं जगन्नाथ बलभद्र सुभद्रा सुदर्शन को जगतर नाथ जगन्नाथ को जी ता मथार बसई जो रत्न सिंहासन रे महाप्रभु जगन्नाथ बसी ता भीतर लक्ष शालग्राम पोता से शिलापथर ना हूँ कैबल्य शिला जीवन रे जदि को भाई मैंने छुई भाग्यर कथा एवं तो प्रशासन मना कर आज्ञा बुली चारिपट धन्यवाद रत्न सिंहासन को टे जीवन छुईबे जो रत्न सिंहासन महाप्रभु कालिया शांत को जगतर नाथ जगन्नाथ को जी मुंडे बसई जो शिलापथर ना हूँ कैवल्य शिला जमशिला पितृशिला मुक्तिशिला कैबल्य शिला जगन्नाथ को दर्शन करीगले श्रीक्षेत्र जीवन रे चारिटा शिलापथर को दर्शन करेंगे जीवन रे मुक्ति मिली जीव जीवन रु मुक्ति मिली जीव जीवन रु मुक्ति मिली जीव जय जय जगन्नाथ जय जय जगन्नाथ जय कालिया शांत टेकी दबा दु यहा तुम जगन्नाथ समस्ते कहवा गोटे स्वर बोलिए जगन्नाथ भगवान की बुला बड़ बड़ आनंद बुदा बुदा सारू आहा पंजा पंजा बड़ी दो बचे नायक को कहि ना कहि आहा भाई मन को दे थिले पुण्य रो जीव भाई मन को दे थिले पुण्य रो जीव जिए न दे कि जीव सिए न रो के पड़ी कथा कौन चिंता भाई अच्छा राजा भाई अच्छा संजय भाई अच्छा ओडिशार एड़े एड़े लोक मुझे गाईदेवी कल नम दे पारे परीक्षा करदबा ना देखी चिंता भाई वन टू थ्री क्यू अच्छा चैतन्य जानू ना
ଆଇ ପଚାଶ ଗ୍ରାମ ଡାଲି ନେଇକି ଯାଏ ଆପଣଙ୍କ ତାକୁ କାଲି ନେଇ ପୁଣି ଆଜ୍ଞା ଚକୁଳିଆ ପଡ଼ିଲା କଣ ଗାଉଛି ପୁଣି ଚକୁଳିଆ ପଡ଼ିଲା ଆଜ୍ଞା କଣ ଗାଉଛି ହେଲା ସଞ୍ଜୁ ମଞ୍ଜୁ ରଞ୍ଜୁ ଘର ସଞ୍ଜୁ ମଞ୍ଜୁ ରଞ୍ଜୁ ଘର ପଡିଗଲା ଆସି ଏ ପାତ୍ର ଘର ଚଠି ପୁରି ପଳେଇଛି ସଜୁ ମଞ୍ଜୁ ରଞ୍ଜୁ ଘର ମହାପାତ୍ର ଘର ଚୁଠି ବୁହି ପୁଣି ଆଜ୍ଞା ଚକୁଳିଆ ପଟା କଣ ଗାଉଛି ଗୋଟିଏ ପଦରେ ସାରିବି ସମୟ ନାହିଁ ଗୋଟିଏ ପଦରେ ସାରିବି ଚକୁଳିଆ ପଟା କଣ ଗାଇଲା ହେଲା କଲିକତି ବାବୁ ପୁଣି କାଲି ଆଇଛନି ମୋ ପାଇଁ ଆଇଛନ୍ତି କାଲି ଗୋଟେ ଆସି ଭଗବାନ କି କଲିକତି ବାବୁ ପୁଣି
କଣ କଥା ରଖି ଆଜିର ପ୍ରୋଗ୍ରାମ ବହୁତ ବହୁତ ଖୁସି ଲାଗିଲା ଆପଣ ଭିଡିଓ କରିଦେ ଦୁଇ ତିନିଟା ଫଟୋ ଉଠେଇଦେ ଭିଡିଓ କରିକି ଜାଣିଦେବ।